ଜୟ ଜଗନ୍ନାଥ। ଆଜିର ଏ ଦିବ୍ୟ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭ ସ୍ୱାଗତ। ଆମମାନେ ଧାରାବାହିକ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯେଉଁ ସାମାଜିକ ସମ୍ପର୍କ, ଓଡ଼ିଆ ଜାତିର ଯେଉଁ ସମ୍ପର୍କ, ସେ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଜି ଆମମାନେ ଚର୍ଚ୍ଚା କରିବା ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ଆମେ ସମସ୍ତେ ଜାଣିଛେ, ଆଜି କିଏ ନଗରରେ ରହିପାରେ, ମହାନଗରରେ ରହିପାରେ, କିନ୍ତୁ ତା'ର ଠିକଣା ନିଶ୍ଚିତ ଭାବରେ ଗୋଟିଏ ଗାଁ। ସେଥିପାଇଁ ତ କୁହାଯାଏ, ସବୁଠାରୁ ମହିୟାନ ହେଉଛି ମାତୃଭୂମି। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହନ୍ତି, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମି ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଗାଁ, କାରଣ ଗୋଟେ ଗାଁ। ସେଥିପାଇଁ ସେଦିନ ଗାନ୍ଧିଜୀ ମଧ୍ୟ କହିଥିଲେ, ଦେଶର ଆତ୍ମା, ଭାରତର ଆତ୍ମା ଗାଁରେ ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥ ବା ବାଦ ଯାଆନ୍ତେ କେମିତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେହି ଗ୍ରାମ୍ୟ ସଭ୍ୟତାକୁ ସ୍ୱୀକୃତି ଦେବା ପାଇଁ, ସେହି ଗାଁକୁ ପରିବୃଦ୍ଧି କରିବା ପାଇଁ, ଗାଁର ମହିମାକୁ ଆହୁରି ମଣ୍ଡିତ କରିବା ପାଇଁ ମହାପ୍ରଭୁ ତାଙ୍କ ସଂସ୍କୃତିରେ ପ୍ରତ୍ୟେକ ଗ୍ରାମରେ ରଖିଛନ୍ତି ଗ୍ରାମ ଦେବତୀ। ଗାଁରେ ଛୋଟଟିଏ ହେଉ ବଡ଼ଟିଏ ହେଉ, ନିଶ୍ଚିତ ଗ୍ରାମ ଦେବତୀ ମନ୍ଦିର ଥିବ। ଆଉ କେଉଁ ମନ୍ଦିର ନଥାଇପାରେ, କିନ୍ତୁ ପ୍ରତି ଗାଁରେ ନିଶ୍ଚିତ ଗ୍ରାମ ଦେବତୀ ଥିବେ, ଯିଏ ହେଉଛନ୍ତି ସେ ଗାଁର ଇଷ୍ଟ ଦେବୀ। ସେ ଗାଁରେ ବିପଦ ପଡ଼ୁ, ଆପଦ ପଡ଼ୁ, ଭଲ ପଡ଼ୁ, ମନ୍ଦ ପଡ଼ୁ, ଲୋକଟିଏ ସକାଳ ପାଇଲେ ମା' ବୋଲି କହି ସେଇ ଗ୍ରାମ ଦେବତୀଙ୍କ ପାଖକୁ ଧାଇଁଯାଏ। ଗ୍ରାମ ଦେବତୀଙ୍କ ପାଖରେ ନିଜକୁ ସମର୍ପି ଦିଏ, ନିଜର ଦୁଃଖ ଜଣାଏ, ନିଜର କାକୁସ୍ଥ ଭରା କଣ୍ଠରେ ମା' ପାଖରେ ନିଉଛାଳି ହୁଏ। ଆଉ ମା' ଛୁଆକୁ ପଣତକାନି ଘୋଡ଼େଇଲା ଭଳି ଘଣ୍ଟ ଘୋଡ଼େଇ ଗ୍ରାମ ଦେବତୀ ସମଗ୍ର ଗ୍ରାମବାସୀକୁ ସୁରକ୍ଷା କରିବାର ସତେ ଯେମିତି ଦାୟିତ୍ୱ ନେଇଥାଏ, ଜାଗ୍ରତ ପ୍ରହରୀ ଭଳି। ଏବଂ ସେଇ ଆଧାରରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯେଉଁ ଗ୍ରାମ ଦେବତୀଙ୍କର ସମ୍ପର୍କ, ଇଏ ଆଜିର ନୁହଁ। ଯଦି ପୁରାଣ ପୃଷ୍ଠାକୁ ଅବଲୋକନ ଆମେ କରିବା, ଯେତେବେଳେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଭଗବାନ ଦେବକୀ ମାଆଙ୍କ କୋଳରେ ଅଷ୍ଟମ ଗର୍ଭରେ ଆବିର୍ଭାବ ହେବାର ପୂର୍ବ ପୂର୍ବ ପ୍ରସ୍ତୁତିରେ ଡାକିଲେ ଯୋଗ ମାୟାଙ୍କୁ, କହିଲେ ହେ ଯୋଗ ମାୟା, ତୁମେ ଯାଅ ମା' ଦେବକୀଙ୍କର ଗର୍ଭରେ ଥିବା ସପ୍ତମ ଗର୍ଭକୁ ଆକର୍ଷଣ କରି ମା' ଯଶୋଦାଙ୍କ କୋଳରେ ସ୍ଥାପନ କରିବ, ଏବଂ ତମେ ଗର୍ଭଶୂନ୍ୟ କରେଇଲା ପରେ ତମେ ନିଜେ ଯଶୋଦାଙ୍କ କୋଳରେ ଜନ୍ମ ନେବ, ଏବଂ ରୋହିଣୀଙ୍କ ଗର୍ଭରେ ନେଇ ସପ୍ତମ ଗର୍ଭକୁ ସ୍ଥାପନ କରିବ, ମୁଁ ଅଷ୍ଟମ ଗର୍ଭରେ ନିଜେ ସ୍ଥାନିତ ହେବି ଦେବକୀଙ୍କ କୋଳରେ। କାରଣ ଯୋଗ ମାୟା ପଚାରିଲେ, କହିଲେ ମହାପ୍ରଭୁ ମୁଁ ନଗଲେ କ'ଣ ହେବ ନାହିଁ? ଭଗବାନ କହିଲେ ହେ ଯୋଗ ମାୟା, ମୁଁ ପୁରୁଷ ହେଲେ ତୁମେ ହେଉଛ ପ୍ରକୃତି, ପୁରୁଷ ପ୍ରକୃତିର ବିନା ସହଯୋଗରେ କିଛି କରିପାରିବ ନାହିଁ। ପୁରୁଷ ଏବଂ ପ୍ରକୃତି ଉଭୟେ ପରିପୂରକ, ଉଭୟଙ୍କର ମିଶ୍ରଣ ନହେଲେ କାର୍ଯ୍ୟ ସମ୍ପାଦିତ ହୋଇପାରିବ ନାହିଁ, କ୍ରିୟା ହୋଇପାରିବ ନାହିଁ। ତେଣୁ ହେ ଯୋଗମାୟା, ତୁମକୁ ଯିବାକୁ ହେବ। ଯୋଗମାୟା ସେଦିନ ପଚାରିଥିଲେ, କହିଲେ ହେ ମହାପ୍ରଭୁ, ମୁଁ ଗଲେ ମୋର ଲାଭ କ'ଣ ହେବ? ତୁମେ ତ ଲୀଳା ପୁରୁଷୋତ୍ତମ ହେବ, ତୁମେ କୃଷ୍ଣ ହେବ, ତୁମେ ରଙ୍ଗାବତାର ହେବ, ତୁମେ ଲୀଳା କରିବ, ତୁମକୁ ଲୋକେ ଭଗବାନ କହି ପୂଜା କରିବେ, ମୁଁ କ'ଣ କରିବି? କହିଲେ ହେ ଯୋଗ ମାୟା, ତୁମେ ବି କିଛି କମ୍ ହେବ ନାହିଁ, କାରଣ ତୁମେ ହେଉଛ ମା'। ଆଉ ଆମ ସନାତନ ଶାସ୍ତ୍ର ହିନ୍ଦୁ ଧର୍ମ ତ କହେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାହା। ଯେଉଁଠି ମା'ମାନଙ୍କର, ନାରୀମାନଙ୍କର ପୂଜା ହୁଏ, ସେଠି ଦେବତାମାନେ ରମଣ କରନ୍ତି, ଦେବତାମାନେ ନିବାସ କରନ୍ତି। ତେଣୁ ତୁମେ କିଛି ଚିନ୍ତା କର ନାହିଁ,
ଚିନ୍ତା କରିବାର ଅବକାଶ ରଖ ନାହିଁ। ତୁମେ ଯେତେବେଳେ ମା ଯଶୋଦାଙ୍କ କୋଳରେ ଆବିର୍ଭାବ ହେବ ଯୋଗ ମାୟା ବିଜୁଳି କନ୍ୟା ରୂପରେ, ଏବଂ ତୁମକୁ ଯେତେବେଳେ ମୋର ପିତା ବସୁଦେବ ନେଇକରି ଆସିବେ ବନ୍ଦୀଶାଳାକୁ, ତୁମେ ଶୂନ୍ୟବାଣୀ କରିସାରିଲା ପରେ ନିଜେ ଶୂନ୍ୟକୁ ଚାଲିଯିବ, ଏବଂ ପରବର୍ତ୍ତୀ ସମୟରେ ତୁମେ କଳିଯୁଗରେ ଗାଁ ଗାଁରେ ଗ୍ରାମଦେବତୀ ରୂପେ ପୂଜା ପାଇବ। ତୁମକୁ ଲୋକେ ଗ୍ରାମ ଠାକୁରାଣୀ ଭାବରେ ପୂଜା କରିବେ। ସେତିକି ବେଳେ କଳିଯୁଗରେ ମୁଁ ଜଗନ୍ନାଥ ଦାରୁବ୍ରହ୍ମ ହେଇ ନୀଳାଚଳ କ୍ଷେତ୍ରରେ ଅବସ୍ଥାନ କରିବି, ଆଉ ତୁମେ ପ୍ରତି ଗ୍ରାମରେ ଗ୍ରାମଦେବତୀ ହେଇ ପୂଜା ପାଇବ। ଯଦି ସାମାଜିକ ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା, ମୁଖ୍ୟ କାର୍ଯ୍ୟାଳୟ ସବୁ ଜାଗାରେ ନଥାଏ, ମୁଖ୍ୟ କାର୍ଯ୍ୟାଳୟ ଗୋଟିଏ ଜାଗାରେ ଥାଏ, ତା'ର ଶାଖା କାର୍ଯ୍ୟାଳୟ ବିଭିନ୍ନ ଜାଗାରେ ରଖାଯାଏ। ଯଦି ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ମୁଖ୍ୟ ହୁଅନ୍ତି, ତାହେଲେ ଗ୍ରାମଦେବତୀ ହେଉଛନ୍ତି ଶାଖା କାର୍ଯ୍ୟାଳୟ। ଅର୍ଥାତ୍ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କଲେ ମଧ୍ୟ ଗାଁ ଠାକୁରାଣୀ ଜାଣନ୍ତି, ଆଉ ଗ୍ରାମ ଠାକୁରାଣୀଙ୍କୁ ପୂଜା କରି ତାଙ୍କୁ ଆମ ଦୁଃଖ ଜଣାଇଦେଲେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ସେଥିପାଇଁ ତ କୁହାଯାଏ, ଆକାଶଂ ପତିତଂ ତୋୟମ୍ ଯଥା ସାଗର ଗଚ୍ଛତି ସର୍ବଦେବ ନମସ୍କାରମ୍ କେଶବଂ ପ୍ରତିଗଚ୍ଛତି। ଯେମିତି ଆକାଶରୁ ପଡ଼ୁଥିବା ପ୍ରତ୍ୟେକଟି ବର୍ଷାର ଜଳବିନ୍ଦୁ ସାଗର ଆଡ଼କୁ ଧାବମାନ ହୁଏ, ସମୁଦ୍ର ଆଡ଼କୁ ଗତିମାନ କରେ, ଠିକ୍ ସେମିତି ଆମେ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ସ୍ମରଣ କଲେ, ପୂଜା କଲେ, ଅର୍ଚ୍ଚନ କଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାହା ସମର୍ପିତ ହୁଏ। ଏବଂ ଆମ ଓଡ଼ିଶାରେ ମଧ୍ୟ ଏକ ସ୍ୱତନ୍ତ୍ର ପରମ୍ପରା ଅଛି, ଯଦି କେହି ଶ୍ରୀକ୍ଷେତ୍ର ଯାଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଘରକୁ ଆସିଲା ବେଳେ ମହାପ୍ରଭୁଙ୍କର ମହାପ୍ରସାଦ ଆଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ଯାହା ତାଙ୍କର ମହାପ୍ରସାଦ ମଧ୍ୟ ଅବିକଳ ମହାପ୍ରଭୁ ଜଗନ୍ନାଥଙ୍କର ମାନ୍ୟତା ପ୍ରାପ୍ତ ହୁଅନ୍ତି। ତେଣୁ ସେଇ ମହାପ୍ରସାଦ ଆଣିଲେ ପ୍ରଥମେ ଗ୍ରାମ ଠାକୁରାଣୀଙ୍କୁ ସମର୍ପଣ କରାଯାଏ। ଘରେ ଯେଉଁ ଈଶାଣ ଅଛନ୍ତି, ଇଷ୍ଟ ଅଛନ୍ତି, ପିତୃପୁରୁଷ ଅଛନ୍ତି, ତାଙ୍କୁ ସମର୍ପଣ କରାଯାଏ, ତାପରେ ଅନ୍ୟମାନେ ସମସ୍ତେ ପ୍ରାପ୍ତ ହୁଅନ୍ତି। ଏ ଯେଉଁ ପରମ୍ପରା, ଅର୍ଥାତ୍ ଏଠି ପ୍ରମାଣିତ ହୁଏ ସାମାଜିକ ଚଳଣିରେ ମହାପ୍ରଭୁ ଜଗନ୍ନାଥ କାହାକୁ ନ୍ୟୁନ କରିନାହାନ୍ତି, କାହାକୁ ଅଧିକ ମଧ୍ୟ କରିନାହାନ୍ତି। ଗ୍ରାମଦେବତୀ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଲିଷ୍ଟ। ଆପଣ ଦେଖିବେ ବିଭିନ୍ନ ଜାଗାରେ, ଆଜି ବି ତାଳଚେରର ଇଷ୍ଟଦେବୀ ମା ହିଙ୍ଗୁଳା, ଯେଉଁ ମା ହିଙ୍ଗୁଳା ଠାକୁରାଣୀଙ୍କର ଯେଉଁ ବାର୍ଷିକ ପୂଜା ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ସେଠିକି ଯାଏ। କୁହାଯାଏ କୁଆଡ଼େ ମା ହିଙ୍ଗୁଳା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରୋଷଶାଳାର ଦାୟିତ୍ୱରେ ଅଛନ୍ତି। ଅର୍ଥାତ୍ ଓଡ଼ିଶାରେ ଯେଉଁ ଶକ୍ତି ପରମ୍ପରା ଏବଂ ବୈଷ୍ଣବ ପରମ୍ପରାର ଏକ ଏକତ୍ରୀକରଣର ସ୍ଥାନ ହେଉଛି ଉତ୍କଳ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତା'ର ନିଚ୍ଛକ ନିଦର୍ଶନ। ଅର୍ଥାତ୍ ଗାଁରେ ଯେଉଁ ଗାଁ ଠାକୁରାଣୀ ଅଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପ୍ରତିନିଧି ବୋଲି ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଅର୍ଥାତ୍ ଗ୍ରାମଦେବତୀଙ୍କ ପାଖରେ ଜଣାଇଦେଲେ, ଗ୍ରାମଦେବତୀଙ୍କୁ ସ୍ମରଣ କରିଦେଲେ, ତାଙ୍କ ପାଖରେ ସମର୍ପିତ ହେଇଗଲେ, ତାହା ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। କାରଣ ତନ୍ତ୍ରଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଳଭଦ୍ର ଠାକୁରେ ହେଉଛନ୍ତି ସ୍ୱୟଂ ଉଗ୍ରତାରା, ମା ସୁଭଦ୍ରା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ, ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳିକା। ଏବଂ ସେଇ ନ୍ୟାୟରେ ଯଦି ଆମେ ବିଚାର କରିବା, ତନ୍ତ୍ରସାର ନ୍ୟାୟରେ, ତାହେଲେ ଏ ଗାଁରେ ଥିବା ଗ୍ରାମଦେବତୀ ମାନେ, ଠାକୁରାଣୀ ମାନେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅଂଶ ବିଶେଷ। ଏକୈକ ଶକ୍ତି ପରମେଶ୍ୱରସ୍ୟ, ଅର୍ଥାତ୍ ଗୋଟିଏ ଶକ୍ତି ଚାରିଆଡ଼େ ବିଚ୍ଛିନ୍ନ ଭାବରେ ପଡ଼ିଛି। ଆପଣ ଷ୍ଟେଟ୍ ବ୍ୟାଙ୍କରେ ପଇସା ରଖନ୍ତୁ, ବା HDFC ବ୍ୟାଙ୍କରେ ପଇସା ରଖନ୍ତୁ, ଆକ୍ସିସ୍ ବ୍ୟାଙ୍କରେ ପଇସା ରଖନ୍ତୁ, ଯେଉଁ ବ୍ୟାଙ୍କରେ ପଇସା ରଖିଲେ ମଧ୍ୟ ତାହା ଯେମିତି ରିଜର୍ଭ ବ୍ୟାଙ୍କ ପାଖରେ ପହଞ୍ଚି ଯାଇପାରେ, ଠିକ୍ ସେମିତି ଆମ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି,
ତାଙ୍କ ପାଖରେ ଆମେ ଜଣେଇଦେବା ଅର୍ଥ ମହାପ୍ରଭୁଙ୍କୁ ଜଣେଇବା ସହିତ ସମାନ। ଆଉ ଘରେ ଯେତେବେଳେ କାମ କରୁ ସେତେବେଳେ ମଧ୍ୟ ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ ହୁଏ, ମହାପ୍ରଭୁଙ୍କୁ ବି ନିମନ୍ତ୍ରଣ ହୁଏ। ଅର୍ଥ କ'ଣ? ଏ ଉଭୟ ହେଉଛନ୍ତି ପରିପୂରକ। ଇଏ ଗୋଟିଏ ଶକ୍ତି ଦ୍ୱିବିଧା ଭାବରେ ଆମ ପାଖରେ, ଅଦ୍ୱୈତ ଶକ୍ତି ଦ୍ୱୈତ ଭାବରେ ଆମ ପାଖରେ ପରିଭାତ ହେଉଛନ୍ତି, ପରିପ୍ରକାଶ ରୂପ ନେଇଛନ୍ତି ସିନା। ତେଣୁ ଗ୍ରାମ ଦେବତୀ ଆଉ ମହାପ୍ରଭୁ ଜଗନ୍ନାଥ ଇଏ ହେଉଛନ୍ତି ଏକ, ଇଏ ହେଉଛନ୍ତି ଅଭିନ୍ନ, ଇଏ ହେଉଛନ୍ତି ଅଦ୍ୱୈତ, ଇଏ ହେଉଛନ୍ତି ଅବଚ୍ଛେଦ୍ୟ ଅଙ୍ଗ ଏବଂ ଇଏ ହେଉଛନ୍ତି ଅଭେଦ। ତେଣୁ ଏ ଦୃଷ୍ଟିକୋଣରୁ ଗ୍ରାମ ଦେବତୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ଆମ ଗ୍ରାମରେ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆମର ଭଲମନ୍ଦ ବୁଝିବା ପାଇଁ ଇଏ ତ ହେଉଛି ମହାପ୍ରଭୁଙ୍କର ଭଲ ପାଇବା। ମହାପ୍ରଭୁ ଜଗନ୍ନାଥ ଓଡ଼ିଆକୁ ଏତେ ଭଲ ପାଆନ୍ତି, ତା'ର ଭଲରେ, ତା'ର ମନ୍ଦରେ, ତା'ର ବିପଦରେ, ତା'ର ଆପଦରେ ଠିଆ ହେବା ପାଇଁ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏ ହେଉଛନ୍ତି ଗ୍ରାମ ଦେବତୀ, ସିଏ ହେଉଛନ୍ତି ଗ୍ରାମ ଠାକୁରାଣୀ। ସେଥିପାଇଁ ତ କୁହାଯାଇଛି ଶାସ୍ତ୍ରରେ, ଯଦି ଆପଣଙ୍କର କିଛି ସିଦ୍ଧି ହାସଲ କରିବାର ଅଛି ପ୍ରଥମେ ଗାଁ ଠାକୁରାଣୀଙ୍କୁ ପୂଜା କରନ୍ତୁ, ଗାଁ ଠାକୁରାଣୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଗାଁ ଠାକୁରାଣୀଙ୍କୁ ଦୁଃଖ ଜଣେଇ ଦିଅନ୍ତୁ। ଜଣେଇ ଦେଲେ ମହାପ୍ରଭୁ ଜାଣିଯିବେ, ଆଉ ମହାପ୍ରଭୁ ଜାଣିଗଲେ ଦୁଃଖ ମୋଚନ ହେଇଯିବ। ଏଇଭଳି ଏକ ବିଚାର ସହିତ ଆମେମାନେ ଏ କଥାକୁ ଏଠି ପରିସମାପ୍ତି କରୁଛୁ। ଆଶା ବିଶ୍ୱାସ ଆପଣମାନେ ଏ କଥାରୁ ନିଶ୍ଚିତ ଭାବରେ କିଛି ସାରମର୍ମକୁ ଅନୁଭବରେ ନେଇଥିବେ। ଆଜିର ସମୟ ତ ହେଇଯାଇଛି, କଥାକୁ ଏଇଠି ବିରାମ ଦେଉଛୁ। ପୁଣି ଦେଖା ହେବ ଆଉ ଏକ ବିଷୟ ସହିତ ଆପଣମାନଙ୍କ ସାଙ୍ଗରେ। ଜୟ ଜଗନ୍ନାଥ, ନମସ୍କାର।